ତ ଦର୍ଶକ ବନ୍ଧୁମାନେ, ଐତିହାସିକ ବିଶ୍ୱକପ୍ ଫାଇନାଲ୍ ଥିଲା ଟି-20 ବିଶ୍ୱକପ୍ 2007ର। ତ ପ୍ରଥମ ଥର ଟି-20 ଫର୍ମାଟ୍ରେ ବିଶ୍ୱକପ୍ ଖେଳାଯାଉଥିଲା। ଏଣି କ୍ରିକେଟ୍ ପ୍ରତି କ୍ରେଜ୍ ଭାଙ୍ଗି ଯାଇଥିଲା ଭାରତ ଦର୍ଶକ ଭିତରେ, କାରଣ ଶୋଚନୀୟ ଅବସ୍ଥାରେ ଭାରତ ପରାସ୍ତ ହୋଇଥିଲା ଆଉ ନକ୍ଆଉଟ୍ ହୋଇଥିଲା 2007 ଓଡିଆଇ ବିଶ୍ୱକପ୍ରେ। ତତ୍କାଳୀନ ଓଡିଆଇ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ ପୁରା ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍ସିରୁ। ସାର୍ ତେନ୍ଦୁଲକର ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ କିଛି ସମୟ ପାଇଁ ବିରାମ ନେଇଥିଲେ କ୍ରିକେଟରୁ। ଆଉ ସୌରଭ ଗାଙ୍ଗୁଲି ତ ବାହାରି ଯାଇଥିଲେ ଭାରତ ଟିମ୍ରୁ। ଗ୍ରେଗ୍ ଚାପେଲ୍ କୋଚ୍ ପଦବୀରୁ ବିଦା ହୋଇଥିଲେ। ବିନା କୋଚ୍ରେ ଭାରତ ଖେଳୁଥିଲା ଏହି ଟି-20 ବିଶ୍ୱକପ୍ ସାଉଥ ଆଫ୍ରିକା ମାଟିରେ। ନୂତନ ୟୁବା କ୍ୟାପ୍ଟେନ୍ ଏମ୍ ଏସ୍ ଧୋନିକୁ ପଠାଇଥିଲା ଭାରତର କ୍ୟାପ୍ଟେନ୍ ଉପରେ। ଆଉ ଭାରତ ପ୍ରଥମ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚି ଯାଇଥିଲା। ଘାତକ ଓପନର ବୀରେନ୍ଦ୍ର ସେହବାଗ ଇଞ୍ଜୋର୍ଡ ହୋଇଯାଇଥିଲେ ଫାଇନାଲ ପୂର୍ବରୁ। ତାଙ୍କ ଜାଗାରେ ୟୁସୁଫ ପଠାନ ଆସିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ବିଶ୍ୱକପ୍ର ଫାଇନାଲ ମୁକାବିଲାରେ। ୟୁସୁଫ ପଠାନ ଓ ଗୌତମ ଗମ୍ଭୀର ଇନିଂସ ଆରମ୍ଭ କରିଥିଲେ। ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯାଉଥିଲା ଏହି ହାଇ ଭୋଲ୍ଟେଜ୍ ମୁକାବିଲା। ଖଚାଖଚ ଭରି ଯାଇଥିଲେ ଦର୍ଶକ। ଆରମ୍ଭରୁ ପ୍ରଥମ ଛକା ଲଗାଇଦେଲେ ୟୁସୁଫ ପଠାନ ମ୍ୟାଚ୍ର ପାକିସ୍ତାନୀ ବୋଲର ମହମ୍ମଦ ଆସିଫକୁ। ଅନ୍ୟଆଡ଼େ ଗୌତମ ଗମ୍ଭୀର ବି ନିଜର ପ୍ରହାର ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁମାନେ, ଭାରତ ବିଜୁଳି ଗତିରେ 25 ରନ୍ରେ ପହଞ୍ଚିଗଲା ଏଣିକି 3 ଓଭରରେ। କିନ୍ତୁ ମହମ୍ମଦ ଆସିଫ ଆଉଟ୍ କରିଦେଲା ୟୁସୁଫ ପଠାନକୁ 15 ରନ୍ରେ। ଭାରତ ନିଜର ପ୍ରଥମ ୱିକେଟ୍ ହରାଇଦେଲା 25 ରନ୍ରେ। ଭାରତ ଗୋଟେ ବଡ଼ ପାର୍ଟନରସିପ୍ ଖୋଜୁଥିଲା। ଏଣିକି ଭଲ ଫର୍ମରେ ଥିଲେ ଗୌତମ ଗମ୍ଭୀର, କିନ୍ତୁ ପ୍ରତ୍ୟେକ 2 ଓଭର ଭିତରେ ଗୋଟେ ୱିକେଟ୍ ଯାଉଥିଲା ଭାରତର। ରବିନ ଉଥାପା ବି ମାତ୍ର 8 ରନ୍ କରିକି କ୍ୟାଚ୍ ଆଉଟ୍ ହୋଇଗଲେ ତାପରେ ସୋହେଲ ତନବୀର ଓଭରରେ। ଅନ୍ୟଆଡ଼େ ଗୌତମ ଗମ୍ଭୀର ନିଜ ଦ୍ରୁତ ଗତିରେ ରନ୍ କରିବା ଆରମ୍ଭ କରିଥିଲେ ଆଉ ଭାରତ ସ୍କୋରକୁ ଆଗକୁ ନେଉଥିଲେ। ଭାରତ 10 ଓଭରରେ 69 ରନ୍ରେ ଥିଲା। ଗମ୍ଭୀର ନିଜର 50 ରନ୍ ବି ସମ୍ପୂର୍ଣ୍ଣ କଲେ। ଗମ୍ଭୀରକୁ ରୋକିବା ଆଜି ମୁସ୍କିଲ ଥିଲା ପାକିସ୍ତାନୀ ବୋଲର୍ସ ଦ୍ୱାରା। ଅନ୍ୟ ଆଡ଼ୁ କିନ୍ତୁ ୱିକେଟ୍ ଯାଉଥାଏ। ଟୁର୍ଣ୍ଣାମେଣ୍ଟରେ ସବୁଠୁ ବେଶୀ ରନ୍ କରିଥିଲେ ୟୁବରାଜ ସିଂ, କିନ୍ତୁ ସେ ମଧ୍ୟ ମାତ୍ର 14 ରନ୍ କରିକି ଆଉଟ୍ ହୋଇଗଲେ। 103 ରନ୍ରେ ଭାରତ ପହଞ୍ଚାଇଥିଲା, କିନ୍ତୁ 14 ଓଭର ଚାଲିଥାଏ। ୱିକେଟ୍ର କିନ୍ତୁ ଛଡ଼ି ଲାଗିଥିଲା ଗୋଟେ ଆଡ଼େ। କ୍ୟାପ୍ଟେନ୍ ଏମ୍ ଏସ୍ ଧୋନି ଆସିକି ବୋଲ୍ଡ ହୋଇଗଲେ ଉମର ଗୁଲ ଓଭରରେ। ଏମ୍ ଏସ୍ ଧୋନି ମାତ୍ର 6 ରନ୍ କରିକି ଆଉଟ୍ ହୋଇଗଲେ। ଅନ୍ୟ ଆଡ଼େ ଗୌତମ ଗମ୍ଭୀର ଏକା ଲଢ଼ୁଥିଲେ ଭାରତ ପାଇଁ। ଭାରତ ସ୍କୋରକୁ ଆଗକୁ ନେଇ ଗୌତମ ଗମ୍ଭୀର 75 ରନ୍ କରିଦେଇଥିଲେ ଆଉ 54ଟା ବଲ୍ ଖେଳିଥିଲେ। ଅଧାରୁ ବେଶୀ ରନ୍ ଗୌତମ ଗମ୍ଭୀରଙ୍କ ବ୍ୟାଟ୍ରୁ ଆସିଥିଲା। ତାପରେ କିନ୍ତୁ ଗୌତମ ଗମ୍ଭୀର ଆଉଟ୍ ହୋଇଗଲେ। 130 ରନ୍ରେ ଭାରତ ଥାଏ। ଏବେ କିନ୍ତୁ ଶେଷ ଓଭର ଆଡ଼କୁ ଆସିଲେ ୟୁବା ରୋହିତ ଶର୍ମା, ଯିଏକି ନିଜର ଡେବ୍ୟୁ ବିଶ୍ୱକପ୍ ଖେଳୁଥିଲେ। ଆଉ ନିଜର ପ୍ରଥମ ବିଶ୍ୱକପ୍ ଫାଇନାଲରେ ଜୋରଦାର ପ୍ରହାର କଲେ ରୋହିତ ଶର୍ମା। ଆଉ ଅନ୍ତିମ 2 ଓଭରରେ 20 ବର୍ଷୀୟ ରୋହିତ 157 ରନ୍ରେ ନେଇକି ପହଞ୍ଚାଇ ଦେଲେ ଭାରତ ସ୍କୋରକୁ। ଆଉ ନିଜେ ମଧ୍ୟ 16 ବଲ୍ରେ 30 ରନ୍ କରିକି not out ଗଲେ ରୋହିତ ଶର୍ମା। ଏଣିକି ରୋହିତଙ୍କ ଇନିଂସ ପାଇଁ ଭାରତ ଗୋଟେ ଲଢ଼ୁଆ ଟାର୍ଗେଟ୍ ଛିଡ଼ା କରିପାରିଲା ପାକିସ୍ତାନ ଆଗରେ। ପାକିସ୍ତାନ ଟାର୍ଗେଟ୍ ଚେସ୍ ବେଳେ ଗୋଟେ ଆଡ଼େ ତ ୱିକେଟ୍ ହରାଉଥାଏ, କିନ୍ତୁ ଅନ୍ୟ ଆଡ଼େ ଇମ୍ରାନ ନାଜିର ନାମକ ଜଣେ ଖେଳାଳି ଖାଲି ମାରି ଚାଲିଥିଲା ଆଉ ଭାରତ ବୋଲର୍ସକୁ ଧୋଇ ଚାଲିଥିଲା। ତୃତୀୟ ଓଭରରେ ଶ୍ରୀଶାନ୍ତକୁ 20 ରନ୍ ମାରିଲା ଇମ୍ରାନ ନାଜିର। ଏଣିକି ପାକିସ୍ତାନ ପୁରା କଣ୍ଟ୍ରୋଲରେ ପଳାଇ ଆସିଥିଲା ମ୍ୟାଚ୍ରେ। 87 ବଲ୍ରେ ଆଉ 105 ରନ୍ ଦରକାର ଥିଲା ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ। ୟୁନୁସ୍ ଖାନ୍ କିନ୍ତୁ ଏଇ ଭିତରେ ଗୋଟେ ଭୁଲ କରିଥିଲା ଆଉ ଗୋଟେ ଭୁଲ ରନ୍ ପାଇଁ କଲ୍ ଦେଇଦେଲା। ଆଉ ଏହା ମହଙ୍ଗା ପଡ଼ିଲା ଇମ୍ରାନ ନାଜିରକୁ। ଇମ୍ରାନ ନାଜିର ତାପରେ ରନ୍ ଆଉଟ୍ ହୋଇଗଲା 14 ବଲ୍ରେ 33 ରନ୍ କରିକି। ମୋମେଣ୍ଟମ୍ ପୁଣି ଆଉଥରେ ଭାରତ ସପକ୍ଷରେ ପଳେଇଲା। ଭାରତ ୱିକେଟ୍ ଉପରେ ୱିକେଟ୍ ନେଉଥିଲା। କ୍ୟାପ୍ଟେନ୍ ସୋଏବ ମଲ୍ଲିକ ବି ମାତ୍ର 8 ରନ୍ କରିକି ଆଉଟ୍ ହୋଇଗଲା। 51 ବଲ୍ରେ 82 ରନ୍ ଦରକାର ଥିଲା ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ। ମ୍ୟାଚ୍ରେ ଆହୁରି ରୋମାଞ୍ଚ ଭରିଗଲା, କାରଣ ବିଗ୍ ହିଟର ସାହିଦ ଆଫ୍ରିଦିକୁ କ୍ୟାଚ୍ ଆଉଟ୍ କରିଦେଲେ ଇରଫାନ ପଠାନ ନିଜ ଓଭରରେ। ଏଣିକି ଇରଫାନ ପଠାନ ପୁରା ଜୋସ୍ରେ ପଳେଇ ଆସିଲେ। କ'ଣ ପାଇଁ ନା ଥରେ ସାହିଦ ଆଫ୍ରିଦି କହିଥିଲା ଫାଇନାଲ ପୂର୍ବରୁ ଯେ ମୁଁ ହେଉଛି ରିଅଲ୍ ପଠାନ, ଇରଫାନ ପଠାନ ହେଉଛି ଫେକ୍ ପଠାନ। ଏହାର ଜବାବ ଦେଲେ ଇରଫାନ ପଠାନ ୱିକେଟ୍ ନେଇକି ସାହିଦ ଆଫ୍ରିଦିର। ସାହିଦ ଆଫ୍ରିଦିକୁ ଖାତା ବି ଖୋଲିବାକୁ ଦେଲେ ନାହିଁ ଇରଫାନ ପଠାନ। ଭାରତ ଏବେ ପୁଣି ଆଉଥରେ କଣ୍ଟ୍ରୋଲରେ ଆସିଲା। ପାକିସ୍ତାନ 7ଟା ୱିକେଟ୍ ହରାଇ ସାରିଥିଲା। ଏବେ ଆଉ 24 ବଲ୍ରେ 54 ରନ୍ ଦରକାର ଥାଏ। କିନ୍ତୁ ହରଭଜନ ସିଂ ୟା ପରେ ଆସିକି ଏଣିକି ତିନିଟା ଛକା ଖାଇଗଲେ ମିସବା ଉଲ୍ ହକ୍ ଠାରୁ। ମିସବା ଉଲ୍ ହକ୍ ଏବେ ବି କ୍ରିଜ୍ରେ ଥିଲା ସେଟ୍ ହେଇକି। ପାକିସ୍ତାନ ସପକ୍ଷରେ ପୁଣି ଆଉଥରେ ମ୍ୟାଚ୍ ଆସିଲା। ଏବେ ଆଉ 18 ବଲ୍ରେ 35 ରନ୍ ଦରକାର ଥାଏ। ଏବେ ଶ୍ରୀଶାନ୍ତ ଆସିଲେ ବୋଲିଂ ପାଇଁ। ଆଉ ଶ୍ରୀଶାନ୍ତକୁ ଦୁଇଟା ଛକା ଲଗାଇଦେଲା ସୋହେଲ ତନବୀର। ଶ୍ରୀଶାନ୍ତ ଏବେ ଚିନ୍ତାରେ। ଏଣିକି 13 ବଲ୍ରେ 20 ରନ୍ ଦରକାର ଥାଏ ପାକିସ୍ତାନକୁ ଏହି ଫାଇନାଲ ଜିତିବା ପାଇଁ। ଆଉ 18ତମ ଓଭରର ଶେଷ ବଲ୍ରେ ଶ୍ରୀଶାନ୍ତ ଆଉଟ୍ କରିଦେଲେ ସୋହେଲ ତନବୀରକୁ। 19ତମ ଓଭରରେ ଭୟଙ୍କର ବୋଲିଂ କରିଲେ ତାପରେ ଆସିକି ଆର୍ପି ସିଂ। ଆଉ ଗୋଟେ ୱିକେଟ୍ ମଧ୍ୟ ନେଲେ ଉମର ଗୁଲର, କିନ୍ତୁ ଅନ୍ତିମ ବଲ୍ରେ ବାଉଣ୍ଡ୍ରି ଖାଇଲେ। ଏବେ ଶେଷ ଓଭରରେ 13 ରନ୍ ଦରକାର ଥାଏ। ହରଭଜନ ସିଂ ମନା କରିଦେଲେ ଏମ୍ ଏସ୍ ଧୋନିକୁ ବୋଲିଂ କରିବା ପାଇଁ। ହରଭଜନ ସିଂ କହିଲେ ସେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଆଉ ତାଙ୍କୁ ମାଡ଼ ମାରିଥିଲେ ମିସବା ଉଲ୍ ହକ୍, ସେଥିପାଇଁ ସେ ବୋଲିଂ କରିବେନି। ଏବେ କ୍ୟାପ୍ଟେନ୍ ଏମ୍ ଏସ୍ ଧୋନି ୟୁବା ଯୋଗିନ୍ଦର ଶର୍ମାକୁ ବୋଲିଂ ଦେଲେ ଆଉ କହିଲେ, ବିନ୍ଦାସ ବଲ୍ ପକାଅ, ହାରିଗଲେ ପୁରା ନିନ୍ଦା ମୁଁ ସହିବି, କହିବି ମୋର ଭୁଲ ଥିଲା ଯୋଗିନ୍ଦର ଶର୍ମାକୁ ବୋଲିଂ ଦେବା। ଦର୍ଶକ ବନ୍ଧୁମାନେ, ଅନ୍ତିମ ଓଭର ପ୍ରଥମ ବଲ୍ରେ ଯୋଗିନ୍ଦର ଶର୍ମାକୁ ଛକା ମାରିଦେଲା ମିସବା ଉଲ୍ ହକ୍। ବାକି ସବୁ ବୋଲର୍ସମାନଙ୍କ ଓଭର ସରିଯାଇଥିଲା। ହରଭଜନ ସିଂ ମନା କରିଦେଲେ ବୋଲିଂ କରିବା ପାଇଁ। ଯୋଗିନ୍ଦର ଶର୍ମା ଭିଲେନ୍ ପାଲଟିବା ଉପରେ ଥିଲେ, କାରଣ ପ୍ରଥମ ବଲ୍ରେ ଛକା ଖାଇକି ଏବେ ଆଉ 5 ବଲ୍ରେ 6 ରନ୍ ଦରକାର ଥିଲା ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ। ଲାଗିଲା ପାକିସ୍ତାନ ପୁରା ଫାଇନାଲ ଜିତିକି ଯିବ, କିନ୍ତୁ ତୃତୀୟ ବଲ୍ରେ ମିସବା ଉଲ୍ ହକ୍ ଗୋଟେ ଏମିତି ପଛୁଆ ସଟ୍ ଖେଳିଗଲା ଯେ ଯାହା ମହଙ୍ଗା ସାବ୍ୟସ୍ତ ହେଲା। ବଲ୍ ବହୁତ ଉପରକୁ ପଳେଇଲା। ଭାଗ୍ୟ ବହୁତ ଟାଣ ଥିଲା। ସେଇଠି ଶ୍ରୀଶାନ୍ତ ଛିଡ଼ା ହେଇଥିଲେ ଆଉ ସେଇଠି କ୍ୟାଚ୍ ନେଇଗଲେ। ଭାରତ ଗୋଟେ ହାରିଆ ମ୍ୟାଚ୍ ଜିତିଗଲା ମାତ୍ର 5 ରନ୍ରେ। ଆଉ ଆଉ ଯିଏ ଭିଲେନ୍ ପାଲଟିବାର ଥିଲେ ଯୋଗିନ୍ଦର ଶର୍ମା, ସେ ହିରୋ ପାଲଟିଗଲେ। ମିସବା ଉଲ୍ ହକ୍ ମୁହଁ ପୋତିକି ଗ୍ରାଉଣ୍ଡ ଆଡ଼କୁ ଅନେଇଥିଲା ଯେ କେଡ଼େ ବଡ଼ ଭୁଲ କରିଦେଲା ସେ। ଏମ୍ ଏସ୍ ଧୋନି ପୁରା ଭାରତୀୟ ଷ୍ଟାର ପାଲଟିଗଲେ ସେ ଫାଇନାଲ ମୁକାବିଲାରେ। ଯେଉଁ ସମ୍ମାନ ଡୁବି ଯାଇଥିଲା ଭାରତର 2007ର ଓଡିଆଇ ବିଶ୍ୱକପରେ, ସେଇ ସମ୍ମାନ ପୁଣି ଫେରି ଆସିଲା ଟି-20 ବିଶ୍ୱକପ୍ ଜିତିକି। ଭାରତ ପ୍ରଥମ ଟି-20 ବିଶ୍ୱକପ୍ ଜିତିଗଲା ପ୍ରଥମ ଟି-20 ଫର୍ମାଟ୍ରେ। ଏମ୍ ଏସ୍ ଧୋନି ୟା ପରେ ପରମାନେଣ୍ଟ କ୍ୟାପ୍ଟେନ୍ ହେଇଗଲେ ସବୁ ଫର୍ମାଟ୍ରେ। ଏହି ବିଶ୍ୱକପ୍ ଜିତିକି ଭାରତର ଦବଦବା ପୁଣି ଫେରି ଆସିଲା ବିଶ୍ୱ କ୍ରିକେଟରେ। ତ ଦର୍ଶକ ବନ୍ଧୁମାନେ, ଏମିତି କ୍ରିକେଟ ଅନୁଭୂତି ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।